ଆଜ୍ଞା ନମସ୍କାର, ମୁଁ ପ୍ରେମବୀର ରଞ୍ଜନ କୁମାର। ହେ ମୋର ଉତ୍ପାତିଆ, ହେ ମୋର ଉତ୍ପାତିଆ ହାଇବ୍ରିଡ଼ ମାର୍କା ଘର ଗଳା ବାରଡ଼ିଆ ପ୍ରେମିକ ପ୍ରେମିକା ମଣ୍ଡଳୀ, ଇଏ ପ୍ରେମବୀର ରଞ୍ଜନ କୁମାରର ଆପଣଙ୍କ ତଳିପାଦରୁ ତାଳୁ ଯାଏ ପ୍ରୀତି ଭରା ନମସ୍କାର। ଅଖାଡ଼ୁ ଆଉ ଆଚ, ଭଲ ଲାଗିଲେ ଜୋରଦାର ତାଳି, ଭଲ ନ ଲାଗିଲେ ଦେବେନି ରଞ୍ଜନ ସାମଲକୁ ଗାଳି। ଓଡ଼ିଶା ମାର୍କେଟରେ ଆଜ୍ଞା 95% ହତାଶ ପ୍ରେମିକ ବୁଲୁଛନ୍ତି, ତାଙ୍କ ଉପରେ ମୋର ଅଖାଡ଼ୁଆ ଆଉଆଚ ହତାଶ ପ୍ରେମିକ। ନୂଆ ନୂଆ ମୁଁ କରିଲି ପ୍ରେମ, ପ୍ରେମରେ ପାଇଲି ପୁଳେ ଜଖମ। ଦିନେ ମୋ ପ୍ରେମିକା ଘରକୁ ରାତିରେ ଗଲି, ତା ବଡ଼ ଭାଇ ହାତେ ଧରା ପଡ଼ିଲି, ଆଉ ଚାରି ଭାଇ କେଉଁଠି ଥିଲେ କିଳା ଧରି ହାତେ ମାଡ଼ି ଆସିଲେ, ମିଳିମିଶି ଦେଲେ ଏମିତି ମାଡ଼ ଭାଙ୍ଗି ଦେଲେ ମୋର ଡାହାଣ ଗୋଡ଼, ଡାକିକି ଦେଲା ସେ ଏମିତି ନାମ ଲଗଉଛି ବସି ନୀତି ମଲମ। ନୂଆ ନୂଆ ମୁଁ କରିଲି ପ୍ରେମ, ପ୍ରେମରେ ପାଇଲି ପୁଳେ ଜଖମ। ମୋ ପ୍ରେମିକା ସତେ ଏତେ ସୁନ୍ଦରୀ, କେହି ହେବେ ନାହିଁ ତା ସାଙ୍ଗେ ସରି, ହାତୀ ପାଦ ପରି ଛୋଟ ଛୋଟ ପାଦ, କିଣେ ସିଏ ଜୋତା 12 ନମ୍ବର, ବଗ ଗୋଡ଼ ପରି ଗୋଡ଼ ତାର, ମୋଠାରୁ 2 ଫୁଟ ହାଇଟି ତାର, କି ସୁନ୍ଦର ସତେ ଖୋଳା ଆଖି ତାର, କି ସୁନ୍ଦର ସତେ ଖୋଳା ଆଖି ତାର, 1.5 ମିଟର ତା ଓଠ, ଫାରେଇ ପାଟିକି ଆଁ କରିଦେଲେ ଲାଗେ ମୋତେ ଖାଲ ସୋଠ। ତା ପ୍ରେମ କଲେଜରେ ମୁଁ ଷ୍ଟୁଡେଣ୍ଟ, ତା ପ୍ରେମ କଲେଜରେ ମୁଁ ଷ୍ଟୁଡେଣ୍ଟ, ସିଏ ମୋ ପ୍ରେମର ପିଟି ମାଷ୍ଟର, ମୋ ପାଖରେ ସେ ହାଲୋଜିନି ପରି, ମୁଁ ତା ପାଖରେ 0 ପାୱାର। ମାତ୍ର 8 ଦିନ କରିନି ପ୍ରେମ, ଦେଇ ସାରିଲାଣି ପୁଳାଏ ନାମ, ଜାଣି ମୁଁ ନଥିଲି ଏମିତି ପ୍ରେମ, ପ୍ରେମିକା ନୁହେଁ ସେ ମୋ ପାଇଁ ଜମ, ପ୍ରେମିକା ନୁହେଁ ସେ ମୋ ପାଇଁ ଜମ, ପ୍ରେମିକା ନୁହେଁ ସେ ମୋ ପାଇଁ ଜମ।